ସିନ୍ଦୁରଖାଳ ସିରିଏଲରେ ଦେଖିବାକୁ ପାଇବେ ଯେ ଆଦ୍ୟା ଆଉ ଝିଲମିଲ ମଲ୍ଲିକା କୁକୁରକୁ ଡରୁଥିବା ଜାଣି ତା ପଛରେ ଗୋଟେ କୁକୁରକୁ ଛାଡ଼ିଦେବେ। ଆଉ କୁକୁରଟି ମଲ୍ଲିକା ଆଉ ଜେଲେବିର ପଛରେ ଗୋଡ଼ାଉଥିବ। ଆଉ ସେ ଦୁଇଜଣ ଯାଇ କାଦୁଅରେ ପଡ଼ିଯିବେ। ତାପରେ ମଲ୍ଲିକା ଆଉ ଜେଲେବି ଘରକୁ ଆସିବେ। ଆଉ ସେ ଦୁଇଜଣକୁ ଦେଖି ଅଂଶଙ୍କ ବାପା ପଚାରିବେ, ମଲ୍ଲିକା ବୋହୂ, କିଏ ତୁମମାନଙ୍କର ଏମିତି ଅବସ୍ଥା କରିଛି? ତାପରେ ମଲ୍ଲିକା କହିବ, ଆପଣଙ୍କ ଏ ପ୍ରଶ୍ନର ଉତ୍ତର ଏଇ ଆଦ୍ୟା ଆଉ ତା'ର ପିଲାମାନେ ହିଁ ଦେଇପାରିବେ। ତାପରେ ଅଂଶ କହିବେ, ଇଏ ତୁମେ କ'ଣ କହୁଛ ମଲ୍ଲିକା? ତାପରେ ମଲ୍ଲିକା କହିବ, ଏ ଆଦ୍ୟା ହିଁ ତା ପିଲାମାନଙ୍କ ସାଙ୍ଗରେ ମିଶି ଆମ ପଛରେ କୁକୁର ଲଗାଇ ଦେଇଥିଲା। ତାପରେ ଆଦ୍ୟା କହିବେ, କ'ଣ ପ୍ରମାଣ ଅଛି ତୋ ପାଖରେ କହିଲୁ? ତାପରେ ମଲ୍ଲିକା କହିବ, ତୋତେ ପ୍ରମାଣ ଦରକାର ନା? ଠିକ୍ ଅଛି, ଏବେ ହିଁ ସବୁ ପ୍ରମାଣ ଦେଇଦେଉଛି। ତ ଦର୍ଶକ ବନ୍ଧୁ, କ'ଣ ମଲ୍ଲିକା ପ୍ରମାଣ ଦେଇପାରିବ ଯେ ଆଦ୍ୟା ତା ପଛରେ କୁକୁର ଲଗାଇଥିଲେ ବୋଲି? ଆପଣଙ୍କୁ କ'ଣ ଲାଗୁଛି କମେଣ୍ଟ କରି ଜଣାଇବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଥାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।